ବାସନ ମାଜୁଥିବା ବେଳେ ଅଘଟଣ। ଘର ଉପରେ ଯାଇଥିବା ବିଦ୍ୟୁତ ତାର ଛିଡି ପଡିବା ଯୋଗୁଁ ମହିଳା ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ସଦର ଥାନା ଅନ୍ତର୍ଗତ ନୟାଗଡ଼ରୁ ଖଣ୍ଡପଡ଼ା ଯିବା ରାସ୍ତାର ଗୋଡ଼ି ସାହିଠାରେ। ଗୁରୁତର ଆହତ ହୋଇଥିବା ମହିଳା ନାମ ବଦନୀ ଦେଇ, ବୟସ 58 ବୋଲି ଜଣାପଡ଼ିଛି। ଆହତ ମହିଳାଙ୍କୁ ପ୍ରଥମେ ନୟାଗଡ଼ ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଯୋଗ୍ୟ ଯେ ବହୁ ପୁରାତନ 20 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟୁତ ତାର ନୟାଗଡ଼ ଏବଂ ଖଣ୍ଡପଡ଼ା ଅଞ୍ଚଳରେ ରହିଥିବା ଯୋଗୁଁ ଏବଂ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।